ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜିର ବ୍ୟକ୍ତିତ୍ୱରେ ଜାଣିବା ଜଣେ ବୈପ୍ଳବିକ ନାରୀ ନେତ୍ରୀଙ୍କ ଜୀବନ କାହାଣୀ। ଜୀବନ ଚର୍ଚ୍ଚାରେ ଅତି ସରଳ, ଚିନ୍ତାରେ ମହତର, ବିନୟୀ ସ୍ୱାଧୀନତା ସଂଗ୍ରାମୀ ଅନ୍ନପୂର୍ଣ୍ଣା ମହାରଣାଙ୍କୁ, ଯାହାଙ୍କ ସମଗ୍ର ଜୀବନ ଉତ୍ସର୍ଗୀକୃତ ଥିଲା ସ୍ୱଦେଶ ପ୍ରେମ, ମାନବ ସେବା, ସମାଜ ସଂସ୍କାର, ଭୂଦାନ ଆନ୍ଦୋଳନ ପରି ନାନାଦି ମହତ୍ ଉଦ୍ଦେଶ୍ୟରେ। 1917 ମସିହା ନଭେମ୍ବର 3 ତାରିଖରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ ସେ। ବାପା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀ ଓ ମା ରମାଦେବୀ। ଦାଦା ନବକୃଷ୍ଣ ଚୌଧୁରୀ, ଖୁଡ଼ୀ ଥିଲେ ମାଳତୀ ଦେବୀ। ଏମିତି ଏକ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ, ଯେଉଁ ପରିବାରର ପ୍ରତ୍ୟେକ ସଦସ୍ୟ ଭାରତ ମାର ସେବା ପାଇଁ ସଂକଳ୍ପବଦ୍ଧ ଥିଲେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଆଦର୍ଶରେ ପିଲାଦିନୁ ପ୍ରଭାବିତ ହୋଇ ତାଙ୍କର ଏକମାତ୍ର ଲକ୍ଷ୍ୟ ରହିଲା ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଉତ୍ସର୍ଗ କରିବା। ମାତ୍ର 13 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ପାଦ ଥାପି କିଶୋର କିଶୋରୀମାନଙ୍କୁ ନେଇ ଗଠିତ ହୋଇଥିବା ବାନର ସେନାରେ ଯୋଗ ଦେଇଥିଲେ। ଇଂରେଜ ବିରୋଧୀ ଧ୍ୱନିମାନ ଦେଇ ଶୋଭାଯାତ୍ରା ବାହାର କରିବା, ବିଦେଶୀ ଲୁଗା ପୋଡ଼ିବା, ଜାତୀୟ ସଙ୍ଗୀତ ଗାନ କରି ଆନ୍ଦୋଳନକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଇତ୍ୟାଦି କାମ କରୁଥିଲେ। 1934ରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶାରେ ପଦଯାତ୍ରା, 1953ରେ ସର୍ବୋଦୟ ନେତା ବିନୋବାଜୀଙ୍କ ଭୂଦାନ ଯାତ୍ରା ବେଳେ ସକ୍ରିୟ ମହିଳା ସ୍ୱେଚ୍ଛାସେବୀ ଦଳର ଦଳପତି ଭୂମିକା ତୁଲାଇଥିଲେ। ଏଥିପାଇଁ ଅନେକ ଥର ତାଙ୍କୁ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା। 1938 ମସିହାରେ ସେ ଗାନ୍ଧୀ ସେବା ସଂଘ ବୃତ୍ତି ପାଇଁ ମୌଳିକ ଶିକ୍ଷା ବିଷୟରେ ତାଲିମ ନେଇଥିଲେ। ତାଲିମପ୍ରାପ୍ତ ହେବା ପରେ ପୁରୀ ଜିଲ୍ଲାର ବୀର ନରସିଂହପୁର ଗ୍ରାମରେ ରହି ସେବା ଓ ଗଠନମୂଳକ କାର୍ଯ୍ୟରେ ଲାଗିଥିଲେ। ପରବର୍ତ୍ତୀ ଜୀବନରେ ସେ ପାଲଟିଥିଲେ ବିଶିଷ୍ଟ ଗାନ୍ଧୀବାଦୀ ଓ ସ୍ୱାଧୀନତା ସଂଗ୍ରାମୀ। ଜନମାନସରେ ସେ ପରିଚିତ ହୋଇଥିଲେ ଅଗ୍ନିକନ୍ୟା ନାମରେ। 1942 ମସିହାରେ ବିଶିଷ୍ଟ ଆଦର୍ଶବାଦୀ ଶିକ୍ଷକ ଶରତଚନ୍ଦ୍ର ମହାରଣାଙ୍କୁ ସେ ବିବାହ କରିଥିଲେ। ସେତେବେଳେ ଭାରତ ଛାଡ଼ ଆନ୍ଦୋଳନ ତୀବ୍ର ହୋଇ ଉଠୁଥାଏ। ଇଂରେଜ ବିରୋଧୀ କାର୍ଯ୍ୟ କରି ଦୁହେଁ ବୈବାହିକ ଜୀବନ ଆରମ୍ଭରୁ ବହୁବାର କାରାଗାରରେ ବନ୍ଦୀ ଜୀବନ ବିତାଇଛନ୍ତି। ତେବେ ଆନୁଷ୍ଠାନିକ ଭାବେ କୌଣସି ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ ନକରି ନିଜ ପିତାଙ୍କଠାରୁ ଏବଂ ଜାତୀୟ କବି ବୀରକିଶୋରଙ୍କଠାରୁ ସଂସ୍କୃତ, ବଙ୍ଗଳା, ଗୁଜରାଟୀ, ହିନ୍ଦୀ ଭାଷାରେ ଯଥେଷ୍ଟ ପାରଦର୍ଶିତା ହାସଲ କରିବା ସହିତ ହିନ୍ଦୀରେ କୋବିଦ ଉପାଧି ଲାଭ କରିଛନ୍ତି। ଶିଶୁ ଓ ପ୍ରୌଢ଼ ଶିକ୍ଷା, ହରିଜନ ଆଦିବାସୀ ସେବା, କୃଷି, ଗୋ ସମ୍ପଦ ଉନ୍ନତି, ମହୁ ଚାଷ, ନିଶା ନିବାରଣ ଇତ୍ୟାଦି 21ଟି ଗଠନମୂଳକ କାର୍ଯ୍ୟକ୍ରମ, ଭୂଦାନ ଆନ୍ଦୋଳନ, ଗୋ ସମ୍ପଦ ରକ୍ଷା, ସ୍ୱଦେଶ ଆନ୍ଦୋଳନ ପ୍ରମୁଖ ଦେଶ ଗଠନ କାର୍ଯ୍ୟ ପାଇଁ ସର୍ବଦା ପ୍ରତିଶ୍ରୁତିବଦ୍ଧ ଥିବା ଶ୍ରୀମତୀ ମହାରଣା ଜଣେ ସୁଲେଖିକା ଥିଲେ। ତାଙ୍କ ଦ୍ୱାରା ଲିଖିତ ଓ ଅନୁଦିତ ପୁସ୍ତକ ଗୀତା ପ୍ରବଚନ, ଶିକ୍ଷା ତତ୍ତ୍ୱ, ବୁନିଆଦୀ ଶିକ୍ଷା, ଗାନ୍ଧିଜୀଙ୍କ ସଂକ୍ଷିପ୍ତ ଆତ୍ମକଥା ଏବଂ ନିଜର ଆତ୍ମଜୀବନୀ ଅମୃତ ଅନୁଭବ ପ୍ରକାଶିତ ହୋଇଛି। ଲେଖାଲେଖି ନିମନ୍ତେ ସେ ପାଇଛନ୍ତି ସାରଳା ପୁରସ୍କାର। ତେବେ କୌଣସି ଶିକ୍ଷାଗତ ପ୍ରମାଣପତ୍ର ହାସଲ ନକରି ମଧ୍ୟ ଉତ୍ତମ ଶିକ୍ଷା ଲାଭ ଓ ଦେଶ ସେବାରେ ନିଜକୁ ସମର୍ପିତ କରିଥିବାରୁ ଉତ୍କଳ ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରିଛି। 2003ରେ ଭାରତର ରାଷ୍ଟ୍ରପତି ତାଙ୍କୁ ସ୍ୱାଧୀନତା ସଂଗ୍ରାମର ଗୌରବ ପ୍ରଦାନ କରିଛନ୍ତି। ଶ୍ରୀମତୀ ମହାରଣା ଓଡ଼ିଶାର ଅଗଣିତ ମହିଳାଙ୍କ ଭିତରେ ପ୍ରେରଣା ଭରି ଦେଶ ଓ ସମାଜ ସେବାରେ ବ୍ରତୀ କରାଇଛନ୍ତି। ଜୀବନରେ ଅନେକ ଦୁଃଖଦ ଘଟଣାକୁ ଖୁବ୍ ନିକଟରୁ ଦେଖିଥିବା, ଅଙ୍ଗେ ନିଭାଇଥିବା ଏହି ମହିୟସୀ ମହିଳାଙ୍କ ଜୀବନରୁ ସମଗ୍ର ନାରୀ ସମାଜ ଏକ ସୁନ୍ଦର ବାର୍ତ୍ତା ପାଇପାରୁଛି। ନାରୀ ଅବଳା କି ଦୁର୍ବଳା ନୁହେଁ, ନିଜର ଅନ୍ତର୍ନିହିତ ଗୁଣ ବିକଶିତ କରି ବିଚାର ଶକ୍ତିର ପ୍ରୟୋଗ କରିପାରିଲେ ନାରୀଟିଏ ଶ୍ରେଷ୍ଠ ଆସନ ବିଭୂଷିତା ହୋଇପାରିବ। ମୋର ସୌଭାଗ୍ୟ, 2008 ମସିହାରେ ମୁଁ ଏପରି ଜଣେ ଆଜନ୍ମ ସଂଗ୍ରାମୀଙ୍କୁ ଭେଟିଥିଲି ତାଙ୍କ ବାସଭବନରେ। ତାଙ୍କ ସହିତ କଥା ହେବା ପରେ ମୁଁ ଅନୁଭବ କରିଥିଲି, ଜୀବନରେ ଥରୁଟିଏ ହେଉ ପଛେ ଯିଏ ତାଙ୍କ ସଂସ୍ପର୍ଶରେ ଆସିବ ସେ ନିଶ୍ଚିନ୍ତ ଅବଶିଷ୍ଟ ଜୀବନ ପାଇଁ କିଛି ପ୍ରେରଣା ସାଉଁଟି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।